ତାଲଚେରର ତ୍ରୟୋବିଂଶ ପୁସ୍ତକ ମେଳାର ଅନ୍ତିମ ଦିନରେ ବି ହ୍ୟୁମାନ ପରିବାର ତରଫ କୁଇଜ୍ କମ୍ପିଟିସନର କେତୋଟି ବିଜେତାଙ୍କୁ ସ୍ୱତନ୍ତ୍ର ଉପହାର ଦେବାର ବନ୍ଦୋବସ୍ତ କରାଯାଇଥିଲା। ଉପହାର ସବୁ ସାର୍ଙ୍କୁ ହସ୍ତାନ୍ତର କରାଇ ନେଇଥିଲୁ। ବି ହ୍ୟୁମାନ ତାଙ୍କ ତରଫରୁ ଏହି ଉପହାର ଦିଆଯାଉଛି ବି ହ୍ୟୁମାନ ଏ ଷ୍ଟେପ୍ ଟୁ ହେଲ୍ପ ପିପଲ ଏବଂ ବିଶ୍ୱଜିତ ସାର୍ଙ୍କୁ ନିବେଦନ କରିବୁ ସାର୍ ଦୟାକରି ଏହାକୁ ପ୍ରଦାନ କରିବା ହେବେ ସଠିକ ଉତ୍ତର ଦେଇଥିବା ଆମର ବନ୍ଧୁଙ୍କୁ ସାର୍ ଆପଣଙ୍କର ପରିଚୟ। ବ୍ରଜେନ୍ଦ୍ର ନାୟକ ନାଲକୋନଗର। ନାଲକୋନଗର କ'ଣ କରନ୍ତି ସାର୍? ଅଛି ନାଲକୋରେ ଏମ୍ପ୍ଲୟ ଅଛି। ଫୋକସ୍ ପ୍ଲସ୍ ଭାଇ ରବୀନ୍ଦ୍ର ଭାଇଙ୍କୁ ମୋତେ ନିବେଦନ କରିବୁ ହାତ ରଖିବା ପାଇଁ। ମ୍ୟାଡାମ ଆପଣଙ୍କର ପରିଚୟ ଟିକେ ଜାଣିବାକୁ ଚାହିଁବୁ। ଆପଣଙ୍କର ପରିଚୟ? ସରିତା ସାହୁ। ଗଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବହୁତ ଶୀଘ୍ର ସରିଯାଇଥିଲା। ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ମୁଁ ସାମିଲ ହୋଇପାରିଥିଲି, ସେଥିପାଇଁ ମୋତେ ବହୁତ ଖୁସି ଲାଗିଥିଲା। ପୁଣି ଅପେକ୍ଷା ରହିଲା ଆର ବର୍ଷକୁ। ବନ୍ଧୁଗଣ, ଆଜି ପାଇଁ ଆମେ ଗଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଏଇଠାରେ ଶେଷ ଘୋଷଣା କରୁଛୁ। ପୁଣି ଆସନ୍ତା ବର୍ଷ এইভଳି ଏକ ପରିବେଶ ଭିତରେ ଆମେ ପୁଣି ଏକାଠି ହେବା ଏହି ପ୍ରତିଶ୍ରୁତି ସହିତ ଆଜି ପାଇଁ ବିଦାୟ ନେଉଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଅଜସ୍ର ଇନଷ୍ଟାଗ୍ରାମରେ ଜଣେ ଭଉଣୀଙ୍କର ରିକ୍ୱେଷ୍ଟ ଥିଲା କି ତାରା ତାରିଣୀ ବୁକ୍ ଷ୍ଟୋରରେ ତାଙ୍କର ଏକ ଉପନ୍ୟାସ ଉପଲବ୍ଧ ଥିଲା। ସପ୍ତ ଚେଷ୍ଟା କରିବା ସତ୍ତ୍ୱେ ମୋତେ ପୁସ୍ତକଟି ମିଳିନଥିଲା, ସେଥିପାଇଁ ମୁଁ ବହୁତ ଦୁଃଖିତ। ସେଠୁ ଆସିଥିଲୁ ବାରି କିଛି ପେଟ ପୂଜା କରିବା ପାଇଁ। ଗରମ ଗରମ ଚିକେନ ପକୋଡା, ଅଣ୍ଡା ଚପ୍ ସହିତ ଦୁଇଟି ଭେଜିଟେବଲ ଚପ୍ ଟ୍ରାଏ କରି ନେଇଥିଲୁ। ଏସବୁ ଜିନିଷ ଖାଇଲା ଭିତରେ ଜଣେ ଫଲୋଅର ଦେଖାଇ ଯାଇଥିଲେ, ଯିଏକି ମୋତେ ଏତେ ଗହଳି ଭିତରେ ବି ଚିହ୍ନି ପାରିଥିଲେ, ସେଥିପାଇଁ ବହୁତ ଖୁସି ଲାଗିଥିଲା। ସେଥିପାଇଁ ତ ଭଉଣୀଙ୍କ ସହିତ ଗୋଟେ ସେଲ୍ଫି ନେଇଯାଇଥିଲି। ଖିଆପିଆ ସାରି ଘରକୁ ରିଟର୍ନ କରି ନେଇଥିଲୁ।